ପାଖରେ ଦିବ୍ୟାଙ୍ଗ କାମ କରୁନି ଡିଏମଏଫ ଫଣ୍ଡରେ ମିଳିଥିବା ବ୍ୟାଟେରୀ ଚାଳିତ ସାଇକେଲ ମରାମତି ଦାୟିତ୍ୱ ନେଇଥିବା ଏନଜିଓ ସଂସ୍ଥା ଚୁପ୍ ଜିଲ୍ଲା ପ୍ରଶାସନ ନଜର ଦେବାକୁ ଦାବି ଦୁଃଖ ଦେଉଛି ଡିଏମଏଫ ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲ ଭିନ୍ନକ୍ଷମଙ୍କ ସ୍ଥିତିରେ ସୁଧାର ଆଣିବାକୁ 2022 ମସିହାରେ କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠିରୁ ବ୍ଲକ ସ୍ତରୀୟ ସର୍ଭେ କରାଯାଇଥିଲା ଅନେକ ଭିନ୍ନକ୍ଷମଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲ ଯୋଗାଇ ଦିଆଯାଇଥିଲା ବର୍ତ୍ତମାନ ସେହି ଟ୍ରାଇ ସାଇକେଲ ସେମାନଙ୍କ ପାଇଁ ଦୁଃଖ ସାଜିଛି ଆଶା ଥିଲା ସେମାନଙ୍କ ସ୍ଥିତିରେ ସୁଧାର ଆଣିବ ଟ୍ରାଇ ସାଇକେଲ କିନ୍ତୁ ଧୀରେ ଧୀରେ ବ୍ୟାଟେରୀ ଚାଳିତ ଟ୍ରାଇ ସାଇକେଲ ଗୁଡ଼ିକ ଖରାପ ହେବା ପରେ ଆଉ ତାକୁ ସଜାଡ଼ିବା ସମ୍ଭବ ହୋଇପାରୁନି ଯାହାକୁ ନେଇ ଅନେକଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି ଗାଡ଼ି ଖଣ୍ଡିଏ ମତେ ଦେଇଥିଲେ ବ୍ଲକରେ ସେ ଗାଡ଼ି ଖଣ୍ଡିଏ ଭାଙ୍ଗିଗଲା ଘର ଭାଙ୍ଗିଗଲା ପଡ଼ି ଆଉ ଅଟୋ କରିକି ତାକୁ ଧରିକି ଆସିଛି ଆଉ ଧରିକି ଆସିଲା ପରେ ଆଉ ତ ବଜାରରେ କିଛି ମିଳୁନି କିଣିବା ପାଇଁ ତାକୁ ଯଦି ଆଜ୍ଞା ଗାଡ଼ି ଖଣ୍ଡିଏ ନଦେବେ ମତେ ଯଦି ବଦଳ ନ କରିଦେବେ ମୋ ପରିବାର ଉପାସ ରହିବେ ଆଜ୍ଞା ସେଇ ଗାଡ଼ି ଖଣ୍ଡିରେ ମୁଁ ଛୋଟକଟିଆ ବେପାର ଟିକେ କରି ମୋ ପରିବାର ଚଳୁଏ ଆଉ ଯଦି ଆପଣଙ୍କ ଦୟା ହୁଅନ୍ତା ତାହେଲେ ଖଣ୍ଡେ ଗାଡ଼ି ଦେଲେ ମୁଁ ପୁଣି ମୋ ପରିବାର ସେମିତି ପ୍ରତିପୋଷଣ କରି ଗାଡ଼ିଟି ଆଜ୍ଞା ଭାଙ୍ଗିଯାଏ 2 ମାସ ହେଲା ଆଜ୍ଞା ମୁଁ ଚାଲି ବୁଲି ପାରୁନି ଆଜ୍ଞା ମୁଁ ଏମିତି ଭାଗିଯାଇଛି କାହିଁ ମୁଁ ଯୁଆଡ଼େ ଆଜ୍ଞା ଗାଡ଼ି ବିନା ଗାଡ଼ିରେ ଯାଇପାରୁନି କୁଆଡ଼େ ଆଜ୍ଞା ଠେଲା ଗାଡ଼ି ତ ଆଗରେ ମୁଁ ଚଲେଇ ପାରିବି ନାହିଁ ଏ ମେସିନ୍ ଗାଡ଼ି ଗୋଟେ ଦେଇଥିଲେ ଯେ ସେ ଗାଡ଼ି ଆଜ୍ଞା ମୁଁ ଆଜ୍ଞା ଯୁଆଡ଼େ ଯିବା ପାଇଁ ପେଟ ପାଇଁ ଆଣେ ଆଜ୍ଞା ଗାଡ଼ିଟା ପାଇଁ ନେଇକି ଯାଉଥିଲି ସେ ଗାଡ଼ିରେ ଆଜ୍ଞା ଟାୟାର ଦୁଇଟାଙ୍କ ଫାଟି ଯାଇଛି ପ୍ଲସ୍ ସେ ଗାଡ଼ିରେ ଚକା ଝାଡ଼ୁଛି ସେଟା ଆଜ୍ଞା ଆଉ ବୋଲ ବି ସେ ଗାଡ଼ି ମାନୁନି ସେ ଗାଡ଼ି ପାଇଁ ବ୍ୟାଟେରୀ ଆଜ୍ଞା ସେ ବ୍ୟାଟେରୀ ବି କାମ ଦେଉନି ଠିକ୍ସେ ଆଜ୍ଞା ମାର୍କେଟରେ ମିଳୁନି ମୁଁ ଆଜ୍ଞା ଗୋଟେ ଟାଟା ମ୍ୟାଜିକ୍ ସକାଳୁ ଆଜ୍ଞା ବୁଲି ବୁଲି ମାଗି ମୁଗା କି 200 ଟଙ୍କା କରିକି ମୁଁ ଟାଟା ମ୍ୟାଜିକ୍ ଭଡ଼ା କରିକି ଆଣିଛି ଆଜ୍ଞା ସେ ଯଦି ନଦେବେ ଗାଡ଼ି ମୁଁ ଆଜ୍ଞା ନେବା ପାଇଁ ସକ୍ଷମ ନାହିଁ ସେ ଗାଡ଼ି ନେଇଯାଆନ୍ତୁ ମୁଁ ପଳେଇବି ଯିବି ଦେନେ ଗାଡ଼ି ଛୋଟ ମୋଟ ହେଇକି ପଳେଇବି ଘରକୁ ଦରକାର ନାହିଁ ଆଜ୍ଞା ସେ ଗାଡ଼ି ମୋର କେନ୍ଦୁଝର ନିକଟରେ ଥିବା ରାହାଙ୍କି ଅଞ୍ଚଳର ଏକ ଏନ୍ଜିଓ ସଂସ୍ଥା ଏହି ଟ୍ରାଇ ସାଇକେଲ ଯୋଗାଇବା ଓ ମରାମତି କରିବା ଦାୟିତ୍ୱ ନେଇଛି ହେଲେ ଟ୍ରାଇ ସାଇକେଲ ଖରାପ ହେବା ପରେ କେହି ଶୁଣୁନଥିବା ଅଭିଯୋଗ ହୋଇଛି ବଜାରରେ ମଧ୍ୟ ଏହାର ସ୍ପେୟାର ପାର୍ଟ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି ଘଟଣା ସମ୍ପର୍କରେ ଉପଜିଲ୍ଲାପାଳ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ ମଧ୍ୟ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ପ୍ରକାଶ କରିଛନ୍ତି ବ୍ୟାଟେରୀ ଚାର୍ଜ ହେଉନି ଆଉ ଆଜ୍ଞା ଟାୟାର ଟ୍ୟୁବ୍ ବି ମିଳୁନାହିଁ ଆଉ ଚାଲି ଯାଇପାରୁନୁ କି କିଛି ନାହିଁ କେଉଁଠି ଆଜ୍ଞା ଆସିପାରୁନୁ କି ଯାଇପାରୁନୁ ତେଣୁ କରିକି ତାକୁ ନଦେବାଟା ଆହୁରି ଆଜ୍ଞା ଭଲ ଦେଇକି ଆମକୁ ଏଇ ହଇରାଣ କରୁଛନ୍ତି ହଇରାଣ କରୁଛନ୍ତି ଆମେ କୁଆଡ଼େ ଚାଲିପାରୁନୁ ଆଜ୍ଞା ଯାଇପାରୁନୁ ନା ଆଜ୍ଞା ମାର୍କେଟରେ କିଛି ମିଳୁନି କହିଲା ବେଳକୁ କହୁଛନ୍ତି ତୁମେ କେଉଁଝର ଯାଅ ଆଜ୍ଞା ଆମେ ତ କେଉଁଝର ଗଲା ଭଳିଆ କ୍ଷମତା ନାହିଁ କେଉଁଝର ଯିମୁ କେମିତି ଆଣିମୁ କେମିତି ଗାଡ଼ି ଭଲ ଥିଲା ଥିଲା ଯେ ହେଲେ କ'ଣ ଅଛି ଭାଙ୍ଗିକି ଦେଖୁଛନ୍ତି ବାହାର ସରକାର ତରଫରୁ ଯେଉଁ ଆମର ଯେଉଁ ତାର ରିପେୟାରିଙ୍ଗ ପାଇଁ ଯାହା ମେଣ୍ଟେନାନ୍ସ ରହୁ ଧରନ୍ତୁ ଚାର୍ଜର ହଉ ବ୍ୟାଟେରୀ ଡ୍ୟାମେଜ୍ ହେଲା ତାହା ଯଦି ବ୍ଲକ ମାଧ୍ୟମରେ ବ୍ଲକ ପାଖରୁ ପାଇପାରନ୍ତେ ତାହେଲେ ସେମାନେ ଉପକୃତ ହେଇପାରନ୍ତେ ଏଥିପ୍ରତି ସରକାର ବି ଦୃଷ୍ଟି ଦେବା ଦରକାର ଏବଂ ସେମାନଙ୍କର ଚାର୍ଜର ଆଉ ବ୍ୟାଟେରୀ ଆଉ ତାଙ୍କର ଅନ୍ୟାନ୍ୟ ଯାହା ବି ଖରାପ ଟ୍ୟୁ ଟାୟାର ତା ମଧ୍ୟ ବ୍ଲକରୁ ମିଳିବା ଦରକାର ଯାହାକି ଲୋକାଲ ମାର୍କେଟରେ ମଧ୍ୟ ମିଳୁନାହିଁ ଯଦି ବି କେଉଁଠି ସେମାନେ ମିଳିବା ପାଇଁ ଇଏ କରୁଛନ୍ତି ତାକୁ କିଣିକି ଆଫୋର୍ଡ କରିବା ତାଙ୍କ ପକ୍ଷେ ସମ୍ଭବ ହେଇପାରୁ ନାହିଁ ଆଶା ଥିଲା ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଆସିବା ପରେ ଜୀବନରେ ସୁଧାର ଆସିବ ପ୍ରଶାସନ ଅବହେଳା ଯୋଗୁଁ ଆଶା ଆଶାରେ ରହିଗଲା ଅପେକ୍ଷା କେବେ ପୂରଣ ହେବ ଏମାନଙ୍କ ଆଶା ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ